ମୁଁ ଯାହା ପଚାରୁଛି ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍ ପ୍ରତ୍ୟେକଟି ଆନ୍ସର ଦିଅ ଠିକ ଅଛି ଇଏ ହଉଛି ତମ ପୁଅ ତ ନାଇଁ ମୁଁ ତା ବାପା ଆମର ଇଏ ତମ ପୁଅ ନୁହଁ ଆମରି ପୁଅ ଆରେ ସେଇ କଥା କହୁଛି ତମ ପୁଅଟି ନା ଆଉ ମୁଁ ତା ବାପା ଠିକ ଅଛି ଆଚ୍ଛା ତମ ବାପ ଇଏ ତ ନାଇଁ ଆଉ ମୁଁ ତାଙ୍କର ପୁଅ ମାନେ ଇଏ ତ ବାପ ନୁହଁ ହାଁ ବାପା ଆମର ତମ ବାପାଟି ସିଏ ନାଇଁ ମୁଁ ତାଙ୍କ ପୁଅ ଟିକେ ଟିକେ ଖାଲି ଗୋଟେ ମିନିଟ୍ ତମେ ତା ବାପ ତ କାଣ୍ଟଲା କଥା ଆରେ ସିଏ ବାପା ମୁଁ ପୁଅ ମୁଁ ସେଇ କଥା କହୁଛି ତମେ ପୁଅଟି ଆରେ ମୁଁ ବାପା ସିଏ ପୁଅ ତମେ ପୁଅ ଇଏ ବାପ ମୁଁ ଶ୍ୱଶୁର ସେଇ ଆରେ ମୁଁ ବାପା ଇଏ ପୁଅ ତମେ ଶ୍ୱଶୁର ଆରେ ପୁଅ ସେଇ କଥା କହୁଛି ଇଏ ହଉଛି ବାପ ମୁଁ ପୁଅ ତୁ ଶ୍ୱଶୁର ହେଇଗଲା ଶ୍ୱଶୁର ଗାଞ୍ଚ ଲାଗିଆ କଥାଟା ଗୋଟେ ବଜେଇ ଦେବି ତମେ ଶ୍ୱଶୁର ମୁଁ ପୁଅ ସିଏ ବାପା ଘଟା ହେଲା ଗୋଡା କହୁଛି ତତେ ଶଳାଟି କଣ ବୁଝୁଛୁ ତୁ ଶଳା ମୋ ଘରେ ବାଗଡା ଖାଇକି ଶୋଇଛି ଶଳା ରାତି କାଟୁଛୁ ବସିଆ ଜ୍ୟୋତି ଶାଶୁ ତା ସାଙ୍ଗରେ ମୋ କଥାବାର୍ତ୍ତା ତମ ସହ କିଛି ନୁହଁ